ଇଟା ହେଉଛି ନୂଆପଡ଼ା ଜିଲ୍ଲା ତରବଡ଼ ମଣ୍ଡିର ଦୃଶ୍ୟ। ଲଗାତାର 4 ଦିନ ହେବା ମଣ୍ଡିରେ 8000 ପ୍ୟାକେଟ୍ ବସ୍ତା ଧାନ ପଡ଼ି ରହିଛି। ମିଲର୍ସ ଆର୍ ଯୋଗାନ ବିଭାଗର ମିଲିଭଗତ ଲାଗି ଚାଷୀର ଧାନ ଉଠି ନେଇ ପାରବା। କେତେବେଳେ ଟୋକନ ସମସ୍ୟା ତ କେତେବେଳେ ଟାର୍ଗେଟ, ଇଥିରେ ଫେର ଗଲାକାଲି ବର୍ଷା ଚାଷୀର ଚିନ୍ତାକେ ଆହୁରି ବଢ଼େଇ ଦେଇଛି। ବର୍ଷା ନେ ଧାନ ଉଦା ହେଇଯିବା ଲାଗି ମିଲର୍ସ ମାନେ ଆହୁରି କଟନି ଛଟନି କରବାର ଆରମ୍ଭ କରିଦେଇଛନ୍। ଶହେ ପକେଟ ଧାନ ଆଣିଛି, ଭିଜି ଭୁଜା ଯାଉଛେ, କିଛି ଅସୁବିଧା ଟରକ ଫରକ ବି କିଛି ଭଲ ମନ୍ଦ ନେଇ ପତର ଇଏ ହବାର ବା 60 କୁଇଣ୍ଟାଲ ଆଣିଛେ ଆଜ୍ଞା, ଆଉ ବେଶୀ ଭିଜି ଭୁଜି ଯାଉଛେ, ଆରୁ କିଛି ଏଥି ତ ସୁବିଧା ନେନା ଏ ଢାକବା ଲାଗି। କଟନି ଛଟନି ତ ହେନ୍ତି ନଉଛନ୍, ଫେର ବି ଇଛନ୍ ଭିଜି ଗଲେ ଆର୍ ବି ଅଧିକ ବି ନି ପାରତ। ଇ ବରଷ ରୀତିନୀତି ହିସାବନେ ଜିଲ୍ଲାନେ ଚାଲୁ ହେଇଥିଲା ମଣ୍ଡି, କିନ୍ତୁ ଠିକ୍ ସମୟରେ ଧାନ ଉଠି ନେଇ ପାରବାନୁ ଚାଷୀ ମୁଡ଼େ ହାତ ଦେଇକି ବସିଛି। ଏଥର ଜିଲ୍ଲାନେ ରବି ଫସଲ ଲାଗି 2,20,588 କ୍ୱିଣ୍ଟାଲ ଧାନ ଚାଷୀମାନଙ୍କୁ ଆଣବାର ଲକ୍ଷ୍ୟ ଥିଲା। 26 ପେକ୍ ଆର୍ 63 ମଣ୍ଡିନେ ଧାନ କିଣାଯିବା, ଏଥିଲାଗି 6,773 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। କିନ୍ତୁ ମିଲର୍ସମାନଙ୍କ ରାଜୁତି ଲାଗି ଠିକ୍ ସମୟରେ ଉଠି ନେଇ ପାରବାର ଧାନ। ରବି ଋତୁନେ ଟୋକନ ଅବିଧି 12 ଦିନ ଅଛେ, ହେଲେ ଠିକ୍ ସମୟରେ ମଣ୍ଡିନୁ ଧାନ ନେଇ ଉଠିଲେ ଟୋକନ ସମୟ ବି ସରିଯିବା। ଇ ସମୟରେ ଟୋକନ ଅବିଧି ବଢ଼ାବାର ସାଙ୍ଗେ ମଣ୍ଡିନେ ପଡ଼ିଥିବା ଧାନ ଉଠାବାକେ ଦାବି କରିଛନ୍ ଚାଷୀ। ଇ ବାବଦନେ ପଚାରିଲେ ଜଲ୍ଦି ସବୁ ମଣ୍ଡିନୁ ଧାନ ଉଠାଯିବା ବୋଲିକିନା କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ। ବର୍ତ୍ତମାନ ଧାନ ରଖବାର ଲାଗି ଜାଗା ନେନ, ଚାଷୀ ବର୍ଷାଟେ ହେଲେ ଲୁକବାର ଲାଗି ଜାଗା ନେନ, ଗଛ ତଲେ ଲୁକୁଛେ, ଚାଷୀ ଚାଷ କରୁଛେ ଖରା ତପରେ ତପସ୍ୟା କରିକରି, ଆଉ ତାକୁ ଯଦି ବିକବାର ଲାଗି ସୁବିଧା ନେଇ ଦେଇପାରବାର ପ୍ରଶାସନ, ବଡ଼ ଦୁଃଖର ବିଷୟ। ସେଥିରେ କଟନୀ ଅଛେ ଛଟନୀ ଅଛେ, ଆଉ ମାସେ ଟାଇମ୍ ଥିଲା ତାକୁ ପୁଣି 12 ଦିନରେ ଟୋକନ୍ ଲେପ୍ସ କରବାର ସିଷ୍ଟମ୍ କରାଯାଇଛେ। ଏଇଟା ଗୋଟେ ଷଡ଼ଯନ୍ତ୍ର ହେ, ଚାଷୀ କେନ୍ଦ୍ରରେ ବିକି ନେଇପାରୁ ଆଉ ଆମେ କେନ୍ଦ୍ରରେ ଦୋଷୀ ନେଇ ହେମୁ ବୋଲିକରି ସରକାରର ଗୋଟେ ସୁଚିନ୍ତିତ ଯୋଜନା ହେ। ମୁଇଁ 120 କ୍ୱିଣ୍ଟାଲ ଧାନ ଆଣିଛେ, 2 ଦିନ ହେଲା ନା ମହିନେ ତ ମାସ ନେଇ ଥାଇ, ଆଉ ଏବେ ମାସ ଆସିଛେ ଯେ 1000 କ୍ୱିଣ୍ଟାଲ ଲିଫ୍ଟିଂର ଏଇଟା ଅଛେ। ଇନେ ମଣ୍ଡିରେ ଇନେ ଫଡ଼ର ନା ବ୍ୟବସ୍ଥା ଅଛେ, ନା ତାଲପତ୍ରୀର ବ୍ୟବସ୍ଥା ଅଛେ, ଇନେ ପୁରା ସବୁ ଧାନ ଭିଜି ଯାଉଛେ। ଚାଷୀ ନିଜର ଜରି ତିରପାଲ ଆଣିକରି ଢାଙ୍କୁଛେ, ଭିଜି ଯାଉଛେ, ଇନେ କଟନି ଛଟନିର ଚିନ୍ତା ଅଛେ, ଏଇଛନ୍ ଧାନ ମାନେ ଭିଜି ଯାଇଛେ, ଏଇଛନ୍ ମିଲର୍ ନେସିକି ନି କେତେ କଟନି ଛଟନି କରବା ଯେ, ବହୁତ ଚିନ୍ତା ଆଗରୁ ତ କଟନି ଛଟନି ନେଉଥିଲା, ଏଇଛନ୍ ଆମେ ହତାଶ ହେଇଯାଇଛୁଁ। ଆରୁ ଧାନ କେନ୍ତା କରି ଆମେ ବିକ୍ସୁଁ, ଆର୍ ଆର୍ ଗୋଟେ ଚାଷ କେନ୍ତାରେ କର୍ମୁ, ଏଇଟା ଆମେ ଚିନ୍ତା ଆସିଗଲା ନା। କଟନି ଛଟନି ଏତେ ପର୍ଯ୍ୟନ୍ତ ଆମର ନଲେଜକୁ ଆସିନି, କିନ୍ତୁ ବର୍ତ୍ତମାନ ବି ତରବଣ ମଣ୍ଡିରେ ଗତକାଲି ବି ଆମର ଧାନ ଉଠାଇଛି, ବର୍ଷା ହେଇଥିଲେ ବି ଧାନ ଉଠାଇଛନ୍ତି ମିଲର୍ମାନେ। ସୁଚାରୁ ରୂପେ ବର୍ତ୍ତମାନ 32 PPCରେ ଉଠାଣ ଚାଲିଛି, ବର୍ଷା ହେଲେ ବି ଆମର ବି ଉଠିଛି। ଗତକାଲି ବର୍ଷା କେତେଟା ଜାଗାରେ ହେଇଛି, ବେଲଟୁକୁରି ତରବଡ଼ ଏମିତି ନୀଲଜି ଏମିତି 2-3 ଜାଗାରେ ବର୍ଷା ହେଇଥିଲା, କିନ୍ତୁ ଆମର ଧାନ ଉଠିଛି। ଯଦି ଠିକ୍ ସମୟରେ ପ୍ରଶାସନ ଚାଷୀର ଧାନକେ ନେଇ ଉଠାଲା, ତାହେଲେ ଆଇବାର ଦିନେ ଚାଷୀ କୁଲ ଭାସିଯିବା ଏଥିରେ ସନ୍ଦେହ ନାହିଁ ନ। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।